ଶିଳା ସେଠୀ କଳିଙ୍ଗ ଟିଭି ରିପୋର୍ଟର କାର୍ଯ୍ୟକ୍ରମରେ ମତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଛତ୍ରପୁର ସହରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମେଷ ସଂକ୍ରାନ୍ତିରେ ବୀର ବଜରଙ୍ଗୀ ବାଲି ସର୍ବତନ୍ତ୍ର ସ୍ୱତନ୍ତ୍ର ହନୁମାନଙ୍କ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ଛତ୍ରପୁର ମହାବୀର ନଗର ସ୍ଥିତ ହନୁମାନ ମନ୍ଦିର ପରିସରରେ କେମିତି ଚାଲିଛି ହନୁମାନଙ୍କ ଜୟନ୍ତୀ, ଚାଲନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ। ଯେତେବେଳେ 2002 ମସିହା ସେ ସମୟରେ ଛୋଟିଆ ଗୋଟେ ବିଗ୍ରହକୁ ଆମେ ରଖି ଟିଣ ଘରଟି କରି ନିମ୍ବ ବଣ ଥାଏ ଚତୁର୍ଦିଗରେ, ଖାଲି ପଥର କାଙ୍କରା, ଚାଲିବାକୁ ଏଠି ସକ୍ଷମ ହେଇ ଆଜ୍ଞା, ଚପଲ ନପିନ୍ଧିଲେ ଚାଲିପାରିବେନି। ଏମିତି ଅବସ୍ଥାରେ ଏଇଠି ଗୋଟେ ମନ୍ଦିର କରି ଆମେ ଆସ୍ତେ ଆସ୍ତେ ସେ ଭଗବାନଙ୍କୁ ଡାକି ହନୁମାନ ମହାବୀରଙ୍କୁ ଡାକି, ଆଉ ଯିଏ ଯେତେବେଳେ ସଙ୍କଟରେ ଆସି ବିପତ୍ତିରେ ଆସିକିରି ଏ ଜାଗାରେ ପହଞ୍ଚୁଛି ଆଜ୍ଞା, ସେ ନିଶ୍ଚିତ ଭାବରେ ତାର କିଛି ଲାଭ ପାଇଛି। ଏ ଗାଡ଼ି DM ଗାଡ଼ି ଗୁଡ଼ାକ ଚାଲିଥିବାରୁ ସେ ଗାଡ଼ି ଗୁଡ଼ାକୁ ମାଗି ମାଗି ଆମେ କିଛି ପଇସା ରଖିକିରି ଏ ମନ୍ଦିରର ଫାଉଣ୍ଡେସନ ପକା ହେଲା। ତାପରେ ଦୟାନନ୍ଦ ଭାଇ, ତ୍ରିନାଥ ଭାଇ, ଏମାନେ ସବୁଯାକ ଆମର ଯୋଉ ବସ୍ତି ବାସିନ୍ଦା, ଏମାନେ ସବୁଯାକ ସାହାଯ୍ୟ ସହଯୋଗ କରି ଏଇ ମନ୍ଦିରକୁ ଆଜି ଏତେ ଦୂର ପର୍ଯ୍ୟନ୍ତ ନେଇପାରିଛନ୍ତି। ନିତ୍ୟ ନୈମିତ୍ତିକ ପୂଜା ଅର୍ଚ୍ଚନା ହେଉଛି। ସକାଳୁ ପ୍ରଥମେ ମଙ୍ଗଳ ଆଳତୀ ହେଉଛି, ମଙ୍ଗଳ ଆଳତୀ ହେଲା ପରେ ରାମଚରିତ ମାନସ ପାଠ ହେଉଛି। ଆମେ ଏଠାରେ ସମସ୍ତେ ମିଶିକିରି ଭକ୍ତମାନେ ଭଜନ କୀର୍ତ୍ତନ ଟିକେ କରୁଛୁ। ପ୍ରତ୍ୟହ ରାମଚରିତ ମାନସ ପାଠ, ବୃତଯଜ୍ଞ, ଅର୍ଣ୍ଣଯଜ୍ଞ, 108 ହନୁମାନ ଚାଳିଶା ଏଇ ଅଛି। ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସ ପାଠ ହେଉଅଛି। ନୀତି ନିୟମରେ ଜଗନ୍ନାଥଙ୍କର କେମିତି ନିୟମ ଅଛି, ମହାପ୍ରଭୁ ହନୁମାନଜୀ ମାଙ୍କର ସେମିତି ନୀତି ନିୟମରେ ଅଛି, ଆମେ ପାଳନ କରୁଛୁ। ହରିରାମ ମନ୍ତ୍ର କରିକିରି ଜପିକିରି ଏଠି ଦିନ କଟେଇ ଆସୁଛୁ। ଆମେ ଏଠି ପୂଜା କରିବା ପାଇଁ ଆସିଲୁ, ଦେଖିଲୁ ବହୁତ ବଢିଆ ଆୟୋଜନ ହେଇଛି। ଏଠାରେ ଅନ୍ନଯଜ୍ଞ, ଭୂତଯଜ୍ଞ ସବୁର ଆୟୋଜନ ହେଇଛି। ପରିବେଶ ବହୁତ ସୁନ୍ଦର ଭାବରେ ହେଇଛି, ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ଭଗବାନ ଶ୍ରୀ ହନୁମାନଙ୍କର ଜନ୍ମଦିନ, ଆମେ ମନରେ ଗୋଟେ ବିଶ୍ୱାସ ଅଛି ଯେ ତାଙ୍କୁ ଭଗବାନଙ୍କୁ ଡାକିଲେ ଆମର ସବୁ ସଙ୍କଟ ଦୂର ହେଇଯାଏ। ମୋର ମନରେ ସେତିକି ବିଶ୍ୱାସ ଅଛି ହନୁମାନଙ୍କର କାର୍ଯ୍ୟକ୍ରମ କରୁଛି ହେଲା। ଏଠାରେ ଆମର ସବୁ ମାସରେ ପ୍ରତ୍ୟେକ ମାସରେ ନବାନ୍ନ ପାରାୟଣ ହେଉଛି, ସୁନ୍ଦରାକାଣ୍ଡ ପାରାୟଣ ହେଉଛି, ଆଉ ଶ୍ରୀମଦ ରାମଚରିତ ମାନସ ସମ୍ପୂର୍ଣ୍ଣ ପାରାୟଣ ହେଉଛି। ଆଜ୍ଞା ମାସ ପାରାୟଣ, ଏକ ଦିନ ପାରାୟଣ, ମାସ ପାରାୟଣ ନାହିଁ, ଏକ ଦିନ ଶ୍ରୀରାମଚରିତ ମାନସର ସମ୍ପୂର୍ଣ୍ଣ ପାରାୟଣ ଚାଲିଛି। 108 ହନୁମାନ ଚାଲିଥାଏ, ଆଉ ଘୃତଯଜ୍ଞ ଚାଲିଛି, ଏପଟେ ଅର୍ଣ୍ଣଯଜ୍ଞ ଚାଲିଛି। ଆଜ୍ଞା ସବୁ ପ୍ରକାର ବ୍ୟବସ୍ଥା ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ପାରାୟଣ, ଘୃତଯଜ୍ଞ, ଅର୍ଣ୍ଣଯଜ୍ଞ, ଆମର ପରିବେଶଟା ହଉଛି ସୁନ୍ଦର ପରିବେଶଟା, ଆଧ୍ୟାତ୍ମିକ ପରିବେଶ, ଏଇଠି ବହୁତ ଶାନ୍ତି ଲାଗେ। ଆଉ ଏଇଠି ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ବି 108 ହନୁମାନ ଚାଳିଶା ହଉଛି, ଆଉ ପାରାୟଣ ହଉଛି, ପ୍ରସାଦ ସେବନ ହଉଛି। ବିଶ୍ୱାସ ରହିଛି ସେହି ବୀର ବଜରଙ୍ଗୀ ହନୁମାନଙ୍କ ପୂଜା ଅର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ବିଶ୍ୱାସକୁ ଆଧାର କରି ବହୁ ଶ୍ରଦ୍ଧାଳୁଙ୍କୁ ଏଠି ଭିଡ଼ ଜମାଇ 108 ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନ, ରାମ ଓ ସୀତା ମାତାଙ୍କ ଦର୍ଶନ ଦେଖିବାକୁ ମିଳିଛି। ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଲିକ୍ତା ସେଠୀ, କଳିଙ୍ଗ ଟିଭି।